ନୂଆପଡ଼ା ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ ପଡ଼ି ରହିଛେ ହଜାର ହଜାର ବସ୍ତା ଧାନ। କଲା ତିନି ଦିନ ହେଲା ଲଗାତାର ବର୍ଷା ଲାଗିରି ମଣ୍ଡିନେ ଥିବା ଧାନ ସବୁ ଭିଜି ଯାଇଛେ। ଚାଷୀମାନଙ୍କର କଷ୍ଟ ଉପାର୍ଜିତ ଧାନ ବର୍ଷାନେ ଭିଜି ଏବେ ଗଜା ହେବାକେ ବସଲାନ। ଭଲ ଦୁଇ ପଇସା ପାଇବା ଆଶା ରଖିଥିବାର ଚାଷୀଙ୍କର ମୃଦୁଖା ଏବେ ବଢ଼ି ଯାଇଛେ। ଆଗକେ ଫେର ବର୍ଷା ହେବାର ସମ୍ଭାବନା ରହିଛେ। ଏବେ ଚାଷୀ ମୁଡ଼େ ହାତ ତାପି ଦିନ ରାତ ମଣ୍ଡିନେ ଧାନକେ ଜଗି ବସିଛେ। ଅଲଗା ଆଡ଼େ କେତେବେଳେ ଟୋକନ ସମସ୍ୟା ତ ଆର୍ କେତେବେଳେ କଟନୀ ଛଟନୀର ଶିକାର ହେଉଛେ ଚାଷୀ। ମିଲସାରୁ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା ଲାଗି ଉଠିନି ପାର୍ବା ଚାଷୀଙ୍କର ଧାନ। ମୁଇଁ ଗୋଟେ କିଷାନ ଲୋକ ଆଜ୍ଞା, ମୁଇଁ 20 ଏକର ଜମି ଚାଷ କରିଥିଲି, ଏଇଟା ରେଘା ନେଇ କରି, ଆଉ ଏବେ ତକ ମୋର ଧାନ ବିଲକୁଲ ଉଠବାର ନେଇ ନା। କାଣା କରବାର ଅଛେ କାଣା କିଛି ମୋତେ ଜଣା ନେଇ ପଡ଼ବାର। ଏଇଟା ବର୍ଷାତି ଭିଜୁଛେ, ଧାନଟା ଗାଜା ହେଉଛେ, ମିଲର ମାନେ ବି ନିଆ ଆସବାର, ଆଉ ମୋର ଟୋକନ ମାନେ 2-3ଟା ବି ଉଡ଼ି ସାରଲାନ। ମୋର ବାପାର ଜମିନଟାକେ ମୁଇଁ କମାସି ଆଜ୍ଞା, ମୋରଟା 50 ଡିସମିଲ ଅଛେ, ଯେ 16 କୁଇଣ୍ଟାଲ ଟୋକନ ହେଇଛେ, ଯେ ଏତେ ଦିନ ହେଇଗଲା ନା ଇନୁ ପଡ଼ିଛେ। ଆଉ ମୁଇଁ କର୍ଜା କରି କରି ଧାନକେ ବୁନିଥିଲି, ଆନି ବି କାବରେ ମୁଇଁ କେନ୍ତା କରି ଛୁଟିମି ମୋର କର୍ଜାକେ, କେନ୍ତା କରିବି ଆଜ୍ଞା? ଏ ତ ମଣ୍ଡିବାଲା ଆସବାର ନାଇଁ, ମିଲ୍ନି ଆସବାର, ମୁଇଁ କେନ୍ତା କରିବି? ମାନେ 4.5 ଏକର ତି କରିଥିଲି ଆରୁ 180 ପ୍ୟାକେଟ ଆନିଛେ, ଯେ ଆଜି ହେଲାନ 15 ଦିନ ଏ ମଣ୍ଡିତି ପଡ଼ିଛେ, ଯେ ପଡ଼ିଛେ ଯେ ଏଇଟା ଗଜା ଗୁଜି ବି ଟିକେ ହେଇଯାଉଛେ ବର୍ଷାତି, ଗାଡ଼ି ନେଇ ଆସବାର କି ମାସ ବି ନେଇ ମିଳୁଛେ। ଇ ବଛର ଜିଲ୍ଲାନେ ଠିକ୍ ସମୟରେ ରବି ମଣ୍ଡି ମୂଲ ହେଇଥିଲା, କିନ୍ତୁ ଏବେ ତ ଭଲସେ ଧାନ ଉଠି ନାଇଁ ପାର୍ବା। ଜିଲ୍ଲାରେ ଚାଷୀଙ୍କ ଠାନୁ 4,64,705 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାକେ ଲକ୍ଷ୍ୟ ରଖାଯାଇଛେ। ହେଲେ ମିଲର୍ସମାନଙ୍କ ରାଜୁତି ଲାଗିରି ଠିକ୍ ସମୟରେ ଧାନ ଉଠି ନାଇଁ ପାର୍ବା। ଅଲଗା ଆଡ଼େ ସାରବଙ୍ଗ ପ୍ୟାକ୍ସନେ ପ୍ରାୟ 9,000 ପ୍ୟାକେଟ ଧାନ ପଡ଼ି ରହିଥିବାର ବେଲ୍କେ ଭେଲା ମଣ୍ଡିନେ 3,000 ବସ୍ତା ଧାନ, ଲକ୍ଷ୍ନାନେ 9,000, ନୂଆପଡ଼ା ମଣ୍ଡିନେ 27,000 ପ୍ୟାକେଟ ବସ୍ତା ଧାନ ପଡ଼ି ରହିଛେ। ଇନେକରି ସାରବଙ୍ଗ ପ୍ୟାକ୍ସର ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଦ୍ୱାରସ୍ଥ ହେଇଛନ୍। ଇ ବାବଦେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚରାଇବାନୁ ଆସବାର 25 ତାରିଖ ସୁଦ୍ଧା ସବୁ ଧାନ ଉଠାଯିବା ବୋଲି କହିଛନ୍। ଆଜ୍ଞା ଦେଖୁନ୍, 23 ତାରିଖ ନୁ ଆମର ମଣ୍ଡି ଷ୍ଟାର୍ଟ ହେଇଛେ, ଆମର ଇ ସାରବଙ୍ଗ ସୋସାଇଟି ଅଣ୍ଡରରେ 3ଟା PPC ଚାଲିଛେ, ପଞ୍ଚମପୁରରେ ଏବେ ଆମେ ଯେନ୍ ଠିଆ ହେଇଛୁ, ଏଇଟାକୁ 5,700 ପ୍ୟାକେଟ ଧାନ ପଡ଼ି ରହିଛେ। ଆମେ ଯାଇଥିଲୁ ସେସବୁ ଅଫିସ, ରଜ ଛୁଟିରେ ଯାଇଛନ୍, ସେ ଆସିଲା ପରେ ମାସ୍କ ଯଦି ଅଛେ ବୋଲି ଡିଷ୍ଟ୍ରିବ୍ୟୁଟ୍ କରାହେବା, ନହେଲେ ନୂଆ ମାସ୍କ ମଗାଯିବା। ଏ ପରିସ୍ଥିତିରେ ଆଜ୍ଞା କାଲି ଜୋରଦାର ବର୍ଷା ହେଇଛେ, 3 ଦିନରୁ ବର୍ଷା ହେଉଛେ, ଧାନ ମାନେ ଗଜା ହେବାର ସ୍ଥିତି ହେଇଗଲା ନା। ଜିଲ୍ଲା ଯୋଗାଣ ବିଭାଗ ଆସିଛୁ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ପାଖେ ଭେଟିଲା ପରେ ସେ କହିଲା ଆପଣଙ୍କୁ 10,000 ଟୋକନ ଅଛେ। ତେଣୁକରି ମୁଁ କହୁଛି ଜିଲ୍ଲା ପ୍ରଶାସନ, ଜିଲ୍ଲା ଅଧିକାରୀଙ୍କୁ ବାରମ୍ବାର କୁହା ହେଉଛେ, ଚାଷୀ ପ୍ରତି ଏଇଭଳି ଅନ୍ୟାତ୍ୟାଚାର କାହିଁକି କରାଯାଉଛି? ତେଣୁକରି ଆଜି ଆମେ ଚାଷୀ ଏକତ୍ର ହେଇଛୁ, ଯେପର୍ଯ୍ୟନ୍ତ ଟ୍ରକ୍ ମିଲ୍ ମଣ୍ଡିକୁ ନେଇଯିବ ସେ ପର୍ଯ୍ୟନ୍ତ ଚାଷୀ ଆଜି ଜିଲ୍ଲା ଯୋଗାଣ ଅଧିକାରୀ ପାଖେ ବସି ରହିଥିବେ। ମୁଁ 14,700 କ୍ୱିଣ୍ଟାଲ ଧାନ ଆସିଛି ଟାର୍ଗେଟ, ଯେଉଁଟାକି ଆମେ କାଲି ଆସିଛେ, ଏବେ ବଣ୍ଟା ହେଉଛି, ସେ ଉଠିଯିବ। ଆଉ ଫର୍ଦର ଆମେ ଏସେସମେଣ୍ଟ କରିବା ପାଇଁ ARCSକୁ କହିଛୁ, ସେ ଏସେସ୍ କରିକି ସନ୍ଧ୍ୟା ସୁଦ୍ଧା ଦେବେ, ଦେଲେ ଆମେ ଫର୍ଦର ଆଉ ଥରେ ଏଗେନ୍ ଟାର୍ଗେଟ ପାଇଁ ମାଗିବୁ, ଯେଉଁଟା ଚାଷୀଙ୍କର ସମସ୍ତ ଧାନ ଉଠିବ। ଆଉ ଯେତିକି ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଛି ସମସ୍ତ ଧାନ ଉଠିବା ବ୍ୟବସ୍ଥା କରୁଛୁ। ଏବେ ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ ପ୍ରାୟ 70,000 ପ୍ୟାକେଟ ବସ୍ତା ଧାନ ପଡ଼ି ରହିଛେ। ମୌସୁମୀ ବର୍ଷା ମୂଲ ହେଇଥିବାର ବେଲ୍କେ ଚାଷୀଙ୍କର ମୃଦୁଖା ବଢ଼ୁଛେ। ଏବେ ଯଦି ଠିକ୍ ସମୟରେ ପ୍ରଶାସନ ଗୁରୁତ୍ୱ ନାଇଁ ଦେଲେ ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ ବର୍ଷାନେ ଭିଜି ଗଜା ହେବା ଥୟ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।